ନମସ୍କାର, ମୁଁ ଜ୍ୟୋତି ଆପଣମାନଙ୍କୁ ଜ୍ୟୋତିଷ ଲାଇଭକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବନେଇବା କଙ୍କଡ଼ା ଆଳୁ ଝୋଳ। ପ୍ରଥମେ ଆମେ ଗରମ ପାଣିରେ କଙ୍କଡ଼ାକୁ ପକାଇଦେବା। ସେଥିରେ କଙ୍କଡ଼ାକୁ 15ରୁ 20 ମିନିଟ୍ ଯାଏଁ ଫୁଟେଇବାକୁ ଛାଡ଼ିଦେବା। କଙ୍କଡ଼ାକୁ ପାଣିରେ ଫୁଟେଇଲା ପରେ ତାକୁ ଛଡ଼ାଇବା ପାଇଁ ସହଜ ହୋଇଥାଏ। ସେଥିଲାଗି କଙ୍କଡ଼ାକୁ ପାଣିରେ ଫୁଟାଯାଏ। ତା ଭିତରେ ଆସନ୍ତୁ ଆମେ ଆଳୁକୁ ଭାଜି ନେବା। ଆଳୁରେ ହଳଦୀ, ଲୁଣ ପକାଇ ଭଲ ଭାବରେ ଭାଜିଦେବା। ଏବେ ଆମ ଆଳୁ ହେଇଗଲାଣି, ତାକୁ ଆଉ ଗୋଟେ ଜାଗାକୁ ଖୋଲିଦେବା। ଏବେ ତରକାରୀ ପାଇଁ ଆମେ ଅଦା ରସୁଣକୁ ନେଇଯିବା, ତାକୁ ପେଷ୍ଟ କରିଦେବା। ମୁଁ ଏଠି କିଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋକୁ କାଟି ନେଇଛି। ଏବେ ଆସନ୍ତୁ କଙ୍କଡ଼ାକୁ ଭଲ ଭାବରେ ଛଡ଼େଇ ନେବା। କଙ୍କଡ଼ାକୁ ଭଲ ଭାବରେ ବାଛି ଦେଇ ଗୋଟେ ଜାଗାରେ ରଖିଦେବା। ଏବେ ଚୁଲାରେ କଢ଼ାଟାକୁ ବସେଇଦେବା। କଢ଼ାଟି ଗରମ ହେଲେ ସେଥିରେ ତେଲ ପକାଇଦେବା। ତେଲ ଟିକେ ଗରମ ହେଲେ କଙ୍କଡ଼ାକୁ ପକାଇଦେବା। ଏବେ ସେଥିରେ ଲୁଣ ଓ ହଳଦୀକି ପକାଇ ଭଲ ଭାବରେ ଗୋଳାଇ ଦେବା। କଙ୍କଡ଼ାକୁ ଖଡ଼ିକାରେ ଓଲଟେଇ ଦେଇ ଭଲ ଭାବରେ ଭାଜିଦେବା। କଙ୍କଡ଼ା ଭଲରେ ଭାଜି ହେବା ଯାଏଁ ତାକୁ ଏପଟ ସେପଟ କରି ଭାଜିବା। ଏବେ ଦେଖନ୍ତୁ ଆମ କଙ୍କଡ଼ା ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ଗୋଟେ ଜାଗାକୁ ଖୋଲିଦେବା। ପୁଣି ଥରେ ସେ କଢ଼ାରେ କିଛି ତେଲ ପକାଇଦେବା। ତେଲ ଗରମ ହେଲେ ସେଥିରେ ଡାଲଚିନି, ଗୁଜୁରାତି, ତେଜପତ୍ର ଓ ଷ୍ଟାର ଫୁଲ ପକାଇଦେବା। ତାପରେ ତାକୁ ତେଲରେ ଟିକେ ଫୁଟେଇ ଦେବା। ଏବେ ଏଥିରେ କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଏଥିରେ କଟା ହୋଇଥିବା ପିଆଜକୁ ପକାଇ ନେବା। ପିଆଜ ମଉଳିବା ଯାଏ ତାକୁ ଭଲ ଭାବରେ ଭାଜି ନେବା। ଏବେ ସେଥିରେ କଟା ହୋଇଥିବା ଟମାଟୋକୁ ପକାଇ ନେବା। ଏବେ ଆମ ଟମାଟୋ ବି ମଉଳି ଗଲାଣି। ଏବେ ସେଥିରେ କଲର୍ ଆଣିବା ପାଇଁ କାଶ୍ମୀର ଚିଲି ଟିକେ ପକାଇଦେବା, ଭଲ ଭାବରେ ଗୋଳାଇ ଦେବା। ଏବେ ସେଥିରେ ବନାଇକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା ଓ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା ପକାଇଦେବା। ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ପାଣି ଟିକେ ଦେଇ ଭଲ ଭାବରେ ବାଟଣକୁ କଷିଦେବା। ବାଟଣରୁ ସ୍ମେଲ୍ ଯିବା ପାଇଁ ତାକୁ ଢାଙ୍କୁଣୀରେ ଢାଙ୍କିକି ରଖିଦେବା। କିଛି ଟାଇମ୍ ପାଇଁ ତାକୁ ଢାଙ୍କିକି ରଖିବା। ଏବେ ଆମ ବାଟଣର ସ୍ମେଲ୍ ପଳେଇଲାଣି। ସେଥିରେ ଭଜା ହୋଇଥିବା କଙ୍କଡ଼ାକୁ ପକାଇଦେବା ଓ ତାକୁ ବାଟଣ ସହ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମ କଙ୍କଡ଼ା ବାଟଣ ସହ ମିକ୍ସ ହେଇଯାଇଛି। ଏବେ ସେଥିରେ ଭଜା ହୋଇଥିବା ଆଳୁକୁ ପକାଇଦେବା ଓ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ କିଛି ଟାଇମ୍ ଯାଏ ଗୋଳେଇକି କଷିଦେବା। ଏବେ କଙ୍କଡ଼ା ଆଳୁ ଭଲ ଭାବରେ କଷା ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ଗରମ ପାଣି ଦେଇ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀ ଫୁଟିଲାଣି। ସେଥିରେ ଧନିଆ ପତ୍ର ଓ ଗରମ ମସଲା ପକାଇଦେବା। ଏବେ ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।